नमस्कार फ्रेंड्स, स्टडी रोडिया चैनल को आपको स्वागत कर फ्रेंड्स। आज होती 6 मार्च 2020 आज डेट जहाँ भी इंपोर्टेंट करंट अफेयर्स क्वेश्चन होती है आसूबा कंपिटेटिव एग्जाम सब क्वेश्चन आपंप सहित भिडियो डिस्कसन करी समस्त डिटेल सहित से भिडियो देखते शेष भले लगे लाइक करेंगे फ्रेंड मैं सहित सेयर करेंगे और जब चाहते भिडियो पीडीएफ डाउनलोड करेंगे भिडियो डिस्क्रिप्शन बॉक्स में पीडीएफ लिंक आपको मिल जाव भिडियोर शेष में आपको गोटे क्वेश्चन पचारे तरह आंसर आप कमेंट बक्स में कमेंट कर देपारे इस सहित डेली बेसीस जो इंपोर्टेंट भिडियो आम चैनल अपलोड करा तरह समस्त पीडीएफ मुझे अन्य अपडेट पाए चाहते हमारे टेलीग्राम चैनल जॉइन करेंगे टेलीग्राम चैनल लिंक आपको भिडियोर डिस्क्रिप्शन बॉक्स में मिल जाव चलो आरंभ करवा 6 मार्च 2020 इंपोर्टेंट करंट अफेयर्स क्वेश्चन प्रथम क्वेश्चन व्हेन वाज द सेकंड फेज ऑफ द स्वच्छ भारत मिशन एसपीएम ग्रामीण लॉन्च्ड स्वच्छ भारत मिशन ग्रामीण द्वितीय पर्याय के आरंभ होला देखते प्रथम प्रश्न सठिक ऑप्शन ए 4 मार्च केन्द्र सरकार 4 मार्च 2020 स्वच्छ भारत मिशन ग्रामीण द्वितीय भागर द्वितीय पर्याय आरंभ कले पर्याय 1,40,881 कोटी टंकार परिवेश सहित मिशन मोड्रे 2020-21 और 2024-25 पर्यंत लागू करा जिवो एही पर्याय देश में यह सुनिश्चित करे देश प्रत्येक ग्राम पंचायत में कठिन एवं तरल बर्ज्यवस्तु प्रबंधन स्थापन करा जिवो द्वितीय क्वेश्चन वाज बीन अपॉइंटेड द चेयरमैन ऑफ द नेशनल सिलेक्शन पैनल बाय द बीसीसीआई क्रिकेट एडवाइजरी कमिटी बीसीसीआई क्रिकेट उपदेष्टा समिति सीएससी द्वारा निम्नलिखित मानक क्या नेशनल सिलेक्शन पैनल बा राष्ट्रीय चयन पैनल अध्यक्ष रूप से नियुक्त करागला देखते द्वितीय प्रश्न सठिक उत्तर होगी ऑप्शन डी सुनील जोशी 4 मार्च 2020 मुंबई ठारे बीसीसीआई क्रिकेट उपदेष्टा समिति सीएससी भारत पूर्व स्पिनर सुनील जोशी को राष्ट्रीय चयन पैनल अध्यक्ष भाव में नियुक्त कले इस सहित 5 सदस्य ग्रुप्र सदस्य रूप से सीएससी पूर्व द्रुतगामी बोलर हरविंदर सिंह को निर्वाचित कले क्रिकेट एडवाइजरी कमिटी बा सीएससी 1 वर्ष पर यह जो पैनल गठन कर पैनल प्रदर्शन समीक्षा कर सिफारिश कर जाना बीसीसीआई विषय में किसी बीसीसीआई फुलफर्म होती बोर्ड ऑफ कंट्रोल फॉर क्रिकेट इन इंडिया बीसीसीआई प्रतिष्ठा होता 1928 बीसीसीआई वर्तमान जो मुख्य अच्छा से होती सौरभ गांगुली मैंने से वर्तमान प्रेसीडेंट अच्छा बीसीसीआई बीसीसीआई वर्तमान चीफ एग्जीक्यूटिव ऑफिसर मुख्य कार्यकारी अधिकारी अच्छा राहुल जोहरी और वाइस प्रेसीडेंट अच्छा महिम वर्मा सेपरी बीसीसीआई वर्तमान सेक्रेटरी अच्छा जेकि अर्थ कारबार सब बुझुच्च से होती जय शाह बीसीसीआई हेडक्वार्टर होची वांखेड़े स्टेडियम मुंबई वर्तमान भारतीय महिला क्रिकेट टीम मुख्य कोच अच्छा डब्ल्यू भी रमन सेपरी भारतीय पुरुष क्रिकेट टीम मुख्य कोच अच्छा रवि शास्त्री 3 नंबर क्वेश्चन द जनस ऑफ द वीक इज बीइंग ऑब्जर्व्ड फ्रॉम डैश मार्च 2020 मार्च केते तारीख रु जनस ऑफ द सप्ताह पालन करा जाय आसु अछि देखंतु 3 नंबर क्वेश्चन सटीक आंसर होछि ऑप्शन सी 1 मार्च 1 मार्च 2020 ठारु समग्र देश में 6,200 अधिक प्रधानमंत्री भारतीय जनऔषधि केन्द्र मध्यम जन औषधि सप्ताह पालन करन औषधि केन्द्र मालिक मैंने स्वास्थ्य और स्वच्छता विषय में जगृता आने विभिन्न प्रकार गतिविधि आयोजन करुँ जन औषधि सप्ताह पालन होगा मध्य 4 मार्च 2020 देशर महिला मान सशक्तिकरण सुविधार सम्मान थीम सहित गोटे कार्यक्रम आयोजन कर 4 नंबर क्वेश्चन हु अमंग द फॉलोइंग गेन द टॉप स्पॉट इन द आईसीसी वुमेन्स टी20 इंटरनेशनल रैंकिंग्स निम्नलिखित मानक किए आईसीसी तरफ अंतरराष्ट्रीय क्रिकेट परिषद तरफ महिला मानक टी20 अंतरराष्ट्रीय रैंकिंग रे प्रथम स्थान प्राप्त कले देखते 4 नंबर क्वेश्चन सटिक आंसर होगी ऑप्शन बी शेफाली वर्मा आईसीसी महिला टी20 अंतरराष्ट्रीय रैंकिंग रे शीर्ष स्थान प्राप्त कले से मिताली राज को परे महिला मानक टी20 अंतरराष्ट्रीय रैंकिंग रे शीर्ष स्थान रे पहुंचबारे द्वितीय भारतीय बैट्समैन है सहित जाना आईसीसी विषय में आईसीसी आप समस्त जानते हैं आईसीसी फुलफर्म होती इंटरनेशनल क्रिकेट काउंसिल इंटरनेशनल क्रिकेट काउंसिल प्रतिष्ठा होता 15 जून 1909 इंटरनेशनल क्रिकेट काउंसिल हेडक्वार्टर होती यूनाइटेड अरब एमिरेट्र दुबई इंटरनेशनल क्रिकेट काउंसिल बर्तमान चेयरमैन अच्छा शशांक मनोहर जिकि जन भारतीय अटंती सेपरी इंटरनेशनल क्रिकेट काउंसिल बर्तमान चीफ एग्जीक्यूटिव ऑफिसर मैंने मुख्य कार्यकारी अधिकारी अच्छा मनु साहनी से भारतीय अटंती 5 नंबर क्वेश्चन हु अमंग दि हाज बीन अपॉइंटेड एज इंडियाज आंबासाडर टू तुर्की निम्नलिखित मानक क्या तुर्की में भारत राजदूत रूप से निजुक्त करागला देखते 5 नंबर प्रश्न सठिक उत्तर होगी ऑप्शन बी संजय कुमार पंडा वरिष्ठ राजनयिक व डिप्लोमेट संजय कुमार पंडा को तुर्की में भारत राजदूत रूप से निजुक्त करागला
ସଞ୍ଜୟ କୁମାର ପଣ୍ଡା 1991 ବ୍ୟାଚ୍ର ଭାରତୀୟ ବିଦେଶ ସେବାର ଅଧିକାରୀ, ମାନେ ଇଣ୍ଡିଆନ୍ ଫରେନ୍ ସର୍ଭିସ୍ର ଅଧିକାରୀ, ଯିଏକି ବର୍ତ୍ତମାନ ମହାବାଣିଜ୍ୟ ଦୂତାବାସ ସାନ୍ ଫ୍ରାନ୍ସିସ୍କୋରେ ଭାରତର ମହାବାଣିଜ୍ୟ ଦୂତାବାସରେ ବର୍ତ୍ତମାନ ସେ ଅଛନ୍ତି। ସଞ୍ଜୟ କୁମାର ପଣ୍ଡାଙ୍କର ନିଯୁକ୍ତି ରାଜଦୂତ ଭାବରେ ନିଯୁକ୍ତି ତୁର୍କୀରେ ସେହି ସମୟରେ ଯେତେବେଳେ ଭାରତ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ଚରମ ସୀମାରେ ପହଞ୍ଚିଛି। ତୁର୍କୀର ରାଜଧାନୀର ନାମ ହେଉଛି ଅଙ୍କାରା। ସେପରି ତୁର୍କୀର ସବୁଠୁ ବଡ଼ ସହରର ନାମ ହେଉଛି ଇସ୍ତାନବୁଲ। ତୁର୍କୀର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାମ ହେଉଛି ରେସେପ୍ ତାଇପ୍ ଏର୍ଡୋଜେନ୍, ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଫୁଆଟ୍ ଓକ୍ଟେ। ତୁର୍କୀରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ତୁର୍କିସ୍ ଲିରା। 6 କୋଶ୍ଚିନ୍, ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ନ୍ୟୁ ଫିନାନ୍ସ ସେକ୍ରେଟାରୀ। ନିମ୍ନଲିଖିତମାନଙ୍କ ଦ୍ୱାରା କାହାକୁ ଅର୍ଥ ସଚିବ ରୂପରେ ନିଯୁକ୍ତ କରାଗଲା? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି, ଅଜୟ ଭୂଷଣ ପାଣ୍ଡେ। ସରକାର ବର୍ତ୍ତମାନ ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେଙ୍କୁ ନୂଆ ଅର୍ଥ ସଚିବ ନିଯୁକ୍ତ କଲେ। ଅଜୟ ଭୂଷଣ ପାଣ୍ଡେ ବର୍ତ୍ତମାନ ରାଜୀବ କୁମାରଙ୍କ ଜାଗା ନେବେ। ରାଜୀବ କୁମାର ଆଗରୁ ଥିଲେ ଅର୍ଥ ସଚିବ। ଯଦି ଆମେ ଅଜୟ ଭୂଷଣ ପାଣ୍ଡେଙ୍କ ଏକ୍ସପିରିଏନ୍ସ ବିଷୟରେ କଥା କହିବା, ତେବେ ମହାରାଷ୍ଟ୍ର କ୍ୟାଡେଟ୍ର 1984 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମାନେ ଆଇଏଏସ୍ ଅଧିକାରୀ ଅଜୟ ଭୂଷଣ ପାଣ୍ଡେ ଏହା ପୂର୍ବରୁ ଆଧାର ଯିଏ କରୁଥିଲା UIDAI ତା'ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 7 କୋଶ୍ଚିନ୍, ହାଉ ମେନି ପବ୲ିକ୍ ସେକ୍ଟର ବ୍ୟାଙ୍କ୍ସ ୱିଲ୍ ମର୍ଜ ୱିଥ୍ ଇଫେକ୍ଟ ଫ୍ରମ୍ 1 April 2020। 1 April 2020 ଠାରୁ କେତୋଟି ସାର୍ବଜନିକ କ୍ଷେତ୍ର ବ୍ୟାଙ୍କ ଗୁଡ଼ିକ ମିଶ୍ରଣ ହେବେ? ଦେଖନ୍ତୁ 7 ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ, 10। 10 ପବ୍ଲିକ୍ ସେକ୍ଟର ବ୍ୟାଙ୍କର ମିଶ୍ରଣ 1 April 2020 ଠାରୁ ଲାଗୁ ହେବ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏହି ମିଶ୍ରଣକୁ ମଞ୍ଜୁରୀ ଦେଇଦେଲେ। ତେବେ ଆସନ୍ତୁ ଜାଣିବା 1 April 2020 ଠାରୁ କେଉଁ ସାର୍ବଜନିକ କ୍ଷେତ୍ର ବ୍ୟାଙ୍କ କେଉଁ ବ୍ୟାଙ୍କ ସହିତ ମିଶ୍ରଣ ହେବ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଓରିଏଣ୍ଟାଲ୍ ବ୍ୟାଙ୍କ ଅଫ୍ କମର୍ସ, ଏହି ଦୁଇଟି ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମାନେ PNB ବ୍ୟାଙ୍କ ସହିତ ମିଶ୍ରଣ ହେବ। ସେପରି ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ସହିତ ମିଶ୍ରଣ ହେବ। ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ସହିତ ମିଶ୍ରଣ ହେବ। ଏହା ସହିତ ଇଲାହାବାଦ ବ୍ୟାଙ୍କକୁ ଭାରତୀୟ ବ୍ୟାଙ୍କ ସହିତ ସମ୍ମିଳିତ କରାଯିବ, ମାନେ ଇଣ୍ଡିଆନ୍ ବ୍ୟାଙ୍କ ଯେଉଁ ରହିଛି ତା ସହିତ ଇଲାହାବାଦ ବ୍ୟାଙ୍କକୁ ମିଶ୍ରଣ କରାଯିବ, ଏବଂ ଆନ୍ଧ୍ରା ବ୍ୟାଙ୍କ ଏବଂ କର୍ପୋରେସନ୍ ବ୍ୟାଙ୍କକୁ ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମିଶ୍ରଣ କରାଯିବ। 8 କୋଶ୍ଚିନ୍, ଫର୍ମର ୟୁଏନ୍ ଚିଫ୍ ଡ୍ୟାସ୍ ପାସ୍ଡ ଆୱେ ଇନ୍ March 2020। 2020 ସଂଯୁକ୍ତ ରାଷ୍ଟ୍ର ୟୁଏନ୍ ସଂଯୁକ୍ତ ରାଷ୍ଟ୍ରର ପୂର୍ବ ପ୍ରମୁଖ ନିମ୍ନଲିଖିତମାନଙ୍କ ଦ୍ୱାରା କିଏ ମୃତ୍ୟୁବରଣ କଲେ? ଏହି ପ୍ରଶ୍ନର ମାନେ 8 କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପ୍ସନ୍ ଏ, ଜାଭେର୍ ପେରେଜ୍ ଡି କ୍ୱେଲର। ସଂଯୁକ୍ତ ରାଷ୍ଟ୍ରର ପୂର୍ବ ପ୍ରମୁଖ ଜାଭେର୍ ପେରେଜ୍ ଡି କ୍ୱେଲରଙ୍କର 2020 ମୃତ୍ୟୁ ହୋଇଗଲା। ସେ ଇରାନ୍ ଇରାକ୍ ଯୁଦ୍ଧରେ ସଂଘର୍ଷ ବିରାମ ସହିତ ତାଙ୍କର ଶାନ୍ତି ପ୍ରୟାସ ପାଇଁ ଜଣାଯାଇଥିଲେ। ଜାଭେର୍ ପେରେଜ୍ ଡି କ୍ୱେଲର 1981 ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ରର ମହାସଚିବ ରୂପରେ କାର୍ଯ୍ୟ କରିଥିଲେ, ଯେବେକି ତାଙ୍କର ସ୍ୱଭାବ ପାଇଁ ଏବଂ ପ୍ରକୃତି ଦ୍ୱାରା ତାଙ୍କୁ ଶାନ୍ତିବାଦୀ ରୂପରେ ମଧ୍ୟ ବର୍ଣ୍ଣିତ କରାଯାଇଥିଲା। ସେ 1973 1974 ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ମଧ୍ୟ ଅଧ୍ୟକ୍ଷ ଥିଲେ। ଏବେ ଦେଖନ୍ତୁ 9 କୋଶ୍ଚିନ୍, ମାଇଣ୍ଡଟ୍ରି ହାଜ୍ ହାୟର୍ଡ ଫର୍ମର ଆସେନ୍ସର ଏକ୍ଜିକ୍ୟୁଟିଭ୍ ଡ୍ୟାସ୍ ଆଜ୍ ଇଟ୍ସ ଚିଫ୍ ଅପରେଟିଂ ଅଫିସର। ମାଇଣ୍ଡଟ୍ରି ତାଙ୍କର ମୁଖ୍ୟ ପରିଚାଳନା ଅଧିକାରୀ COO ରୂପରେ ନିମ୍ନଲିଖିତମାନଙ୍କ ଦ୍ୱାରା କାହାକୁ ନିଯୁକ୍ତ କଲେ, ଯିଏକି ପୂର୍ବ ଆସେନ୍ସରର କାର୍ଯ୍ୟକାରୀ ଥିଲେ? ତ ଦେଖନ୍ତୁ 9 ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି, ଦୟାପାତ୍ର ନେଭେଟିଆ। ମାଇଣ୍ଡଟ୍ରି ତାଙ୍କର ମୁଖ୍ୟ ପରିଚାଳନା ଅଧିକାରୀ COO ରୂପରେ ପୂର୍ବ ଆସେନ୍ସରର କାର୍ଯ୍ୟକାରୀ ଦୟାପାତ୍ର ନେଭେଟିଆଙ୍କୁ ନିଯୁକ୍ତ କଲେ। 10 କୋଶ୍ଚିନ୍, ଥିନ୍ଲାସ୍ କରୋଲ ହାଜ୍ ସେଟ୍ ଅପ୍ ଦ ଫର୍ଷ୍ଟ ଓମେନ୍ ଟ୍ରାଭେଲ୍ସ କମ୍ପାନୀ ଫୁଲି ଅପରେଟେଡ୍ ବାଇ ଓମେନ୍ ଇନ୍ ଡ୍ୟାସ୍। ଥିନ୍ଲାସ୍ କରୋଲ ନିମ୍ନଲିଖିତମାନଙ୍କ ଦ୍ୱାରା କେଉଁଠାରେ ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ସଞ୍ଚାଳିତ ପ୍ରଥମ ମହିଳା ଟ୍ରାଭେଲ୍ କମ୍ପାନୀ ସ୍ଥାପନା କଲେ? 10 କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପ୍ସନ୍ ସି, ଲାଦାଖ। ଲାଦାଖରେ ଥିନ୍ଲାସ୍ କରୋଲ ମହିଳାମାନଙ୍କୁ ଟ୍ରାକିଂ ଗାଇଡ୍ ରୂପରେ ପ୍ରଶିକ୍ଷିତ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ମହିଳାମାନଙ୍କ ଦ୍ୱାରା ସଞ୍ଚାଳିତ ପ୍ରଥମ ମହିଳା ଟ୍ରାଭେଲ୍ କମ୍ପାନୀ ଆରମ୍ଭ କଲେ। ଭାରତ ସରକାର ଥିନ୍ଲାସ୍ କରୋଲଙ୍କୁ ନାରୀ ଶକ୍ତି ପୁରସ୍କାର ଏବଂ ମହିଳା ଟ୍ରାନ୍ସଫର୍ମିଂ ଇଣ୍ଡିଆ ସହିତ ସମ୍ମାନିତ କରିଛନ୍ତି, ଯିଏକି ଟ୍ରାକିଂ ଏବଂ ସଞ୍ଚାର ମାଧ୍ୟମରେ ଗ୍ରାମୀଣ ମହିଳାମାନଙ୍କୁ ବଦଳିବା ପାଇଁ ତାଙ୍କର ଅଗ୍ରଣୀ କାର୍ଯ୍ୟରେ ମାନ୍ୟତା ଦେଇଥାଏ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଟ୍ରାକିଂ ସିଜନ୍ରେ ସେ 20-30 ଗ୍ରାମୀଣ ମହିଳାମାନଙ୍କୁ ଟ୍ରାକିଂ ଗାଇଡ୍ ଉପରେ କାମ କରିବା ପାଇଁ ପ୍ରଶିକ୍ଷିତ କରିଥାନ୍ତି। ଏବେ ଦେଖନ୍ତୁ ଆଜି ପାଇଁ କୋଶ୍ଚିନ୍, ଆଜି ପାଇଁ 2 କୋଶ୍ଚିନ୍ ଅଛି ଆପଣଙ୍କର। ପେସୋ ଇଜ୍ ଦ କରେନ୍ସି ଅଫ୍ ହ୍ୱିଚ୍ କଣ୍ଟ୍ରି, ମାନେ କେଉଁ ଦେଶର କରେନ୍ସିର ବା ଯେଉଁ ପ୍ରଚଳିତ ମୁଦ୍ରା ଅଛି ତାଙ୍କର ମୁଦ୍ରାର ନାମ ହେଉଛି ପେସୋ। ସେପରି ସେକେଣ୍ଡ କୋଶ୍ଚିନ୍ ହେଉଛି, ହୁ ହାଭ୍ ଲଞ୍ଚ ସୁପୋଷିତ ମା ଅଭିଯାନ ଇନ୍ March 2020। 2020 କିଏ ସୁପୋଷିତ ମା ଅଭିଯାନ ଆରମ୍ଭ କଲେ ଏବଂ ପେସୋ ହେଉଛି କେଉଁ ଦେଶର କରେନ୍ସି ବା ମୁଦ୍ରାର ନାମ? ଏହି 2 କୋଶ୍ଚିନ୍ ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ ଯଦି ଆପଣ ଜାଣିଛନ୍ତି।
ସୋ ଫ୍ରେଣ୍ଡ୍ ସିଏ ଥିଲା ଆଜିର ଟପ୍ 10 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆପଣ ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଆପଣ ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ କ'ଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡ଼ିଏଫ୍ ଡାଉନଲୋଡ୍ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ଅଛି, ଆପଣ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ ପିଡ଼ିଏଫ୍। ଯଦି ଆପଣ ଚାହୁଁଛନ୍ତି ସମସ୍ତ ପିଡ଼ିଏଫ୍ ମାସ ଶେଷରେ ଏକାଉଣ୍ଟ ଡାଉନଲୋଡ୍ କରିବା ପାଇଁ ଆମର ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରିପାରିବେ, ତା'ର ଲିଙ୍କ୍ ମଧ୍ୟ ଆପଣ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମ୍ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ, ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା ଥ୍ୟାଙ୍କ ୟୁ ଭେରି ମଚ୍। ହାଭ୍ ଏ ନାଇସ୍ ଟାଇମ୍ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫର୍ ଫ୍ୟୁଚର୍ ଏକ୍ଜାମ୍ସ।